ତାଙ୍କ ସ୍କୁଲରେ ମନ୍ତ୍ରୀଙ୍କଠୁ ଆରମ୍ଭ କରି କମିଶନ ପର୍ଯ୍ୟନ୍ତ ସମସ୍ତେ ଯାଇ ଶୋଉଥିଲେ, ଆଉ କେଉଁଠି ଶୋଇବା ପାଇଁ ତାଙ୍କୁ ଜାଗା ମିଳିଲାନି। ପ୍ରାତଃ ସ୍ମରଣୀୟ ବିଜୁ ବାବୁଙ୍କ କୁପୁତ୍ର ନବୀନ ବାବୁଙ୍କ ବିଷୟରେ ମୋର ଏତିକି କହିବାର ଅଛି ଯେ ବାପା ନାଁଟାକୁ ତ ବିକୁଛନ୍ତି ବିକୁଛନ୍ତି, ଯେଉଁ କଥା ସେ କହିଲେ ଗାଁକୁ କାମ ମାଆକୁ ସମାନ, ଏଇ କ'ଣ ସମାନ? ମମିତା ମେହେରା ଜଣେ ପ୍ରଧାନ ଶିକ୍ଷୟିତ୍ରୀ, ତାଙ୍କ ସ୍କୁଲରେ ମନ୍ତ୍ରୀଙ୍କଠୁ ଆରମ୍ଭ କରି କମିଶନ ପର୍ଯ୍ୟନ୍ତ ସମସ୍ତେ ଯାଇ ଶୋଉଥିଲେ, ଆଉ କେଉଁଠି ଶୋଇବା ପାଇଁ ତାଙ୍କୁ ଜାଗା ମିଳିଲାନି। ଆଚ୍ଛା, ଯେତେବେଳେ ପ୍ରଧାନ ଶିକ୍ଷୟିତ୍ରୀ ଆର ବିରୋଧ କଲେ, ତାଙ୍କୁ ଇଏ ଦୁନିଆରୁ ଉଠାଇ ଦିଆଗଲା। କ'ଣ ଏଇଟା ନ୍ୟାୟ? ମୋର ଏତିକି କଥା କହିବାର ଅଛି।